ରାମୁ ଗାଁରେ ଜଣେ ସାଧାରଣ କୃଷକ। ତା ପାଖରେ ବଡ଼ ବଡ଼ ଜମି ନଥିଲା, କିନ୍ତୁ ସେ ହାତରେ ଥିବା ଅଳ୍ପ 2 ଏକର ଜମିରେ ଚାଷ କରି ନିଜର ପୋଷଣ କରୁଥିଲା। ସେ ସବୁବେଳେ ସତ କଥା କହୁଥିଲା ଏବଂ ଗାଁରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ସେହି ଗ୍ରାମରେ ଲୋକମାନେ ତାକୁ ବହୁତ ପ୍ରଶଂସା କରୁଥିଲେ। ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସହଜୀ ଏବଂ ସୁଶୀଳା ନାରୀ। ସେ ଘରକୁ ସଜାଇ ରଖୁଥିଲେ। ଝିଅ ପାରୁ ଓ ପୁଅ ଗୋପାଳ। ସେ ସାଧାରଣ କିନ୍ତୁ ଭଲ ଶିକ୍ଷା ସେମାନେ ଦେଇଥିଲେ। ରାମୁ ଓ ଲକ୍ଷ୍ମୀଙ୍କର ଜୀବନ ଅତ୍ୟନ୍ତ ସରଳ ଥିଲା। ଝିଅ ପାରୁ 13 ବର୍ଷର। ସେ ପାଠପଢ଼ାରେ ବହୁତ ହୁସିଆର ଥିଲା। ସ୍କୁଲରେ ସବୁବେଳେ ପ୍ରଥମ ହେଉଥିଲା। ସେ ସାଧାରଣ ପୋଷାକ ପିନ୍ଧେ, କିନ୍ତୁ ତା ଆଖିରେ ସ୍ୱପ୍ନ ଥିଲା ସେ ଦିନେ ନା ଦିନେ ବହୁତ ବଡ଼ ଡକ୍ଟର ହେବ। ପୁଅ ଗୋପାଳ 10 ବର୍ଷର ହୋଇଥିଲା, କିନ୍ତୁ ସେ ବହୁତ ଦୁଷ୍ଟାମି କରୁଥିଲା। କିନ୍ତୁ ଏତେ ଦୁଷ୍ଟାମି ପରେ ମଧ୍ୟ ସେ ସତ କଥା କହୁଥିଲା। ତାର ସ୍ୱପ୍ନ ଥିଲା ସେ ବହୁତ ବଡ଼ କୃଷକ ହେବ ଏବଂ ତା ପିତାକୁ ସହାୟକ କରିବ। କିନ୍ତୁ ଗାଁର ଜୀବନ କେବେ ବି ସହଜ ହୁଏ ନାହିଁ। ବର୍ଷା ବେଳେ ବନ୍ୟା ଓ ଖରା ବେଳେ ଖାଦ୍ୟର ସଙ୍କଟ ହୋଇଥାଏ। ଏଥର ଗ୍ରୀଷ୍ମ ଋତୁରେ ବର୍ଷା ନ ହେବାରୁ ରାମୁର କ୍ଷେତରେ ଫସଲ ନଷ୍ଟ ହୋଇଗଲା ଏବଂ ବହୁତ କମ୍ ଫଳ ହେଲା। ଗୋଟିଏ ପକ୍ଷରୁ ବ୍ୟାଙ୍କରେ ଲୋନ୍ ଆଣିଥିଲା, ଅନ୍ୟ ପକ୍ଷରୁ ଘରୋଇ ଖର୍ଚ୍ଚ। ଲକ୍ଷ୍ମୀ ଏଥିରେ ଅଧିକ ସମ୍ଭାଳୁଥିଲା। ଲକ୍ଷ୍ମୀ କହିଲା, ରାମୁ, ତୁମେ ଚିନ୍ତା କରନି। ଆମେ ଦୁହେଁ ମିଶିକି କାମ କଲେ ସମସ୍ୟା ଜଲଦିରେ ସମାଧାନ ହୋଇଯିବ। ଲକ୍ଷ୍ମୀର କଥା ଶୁଣି ରାମୁ ଆଖିରେ ଲୁହ ଆସିଗଲା। ସେ କହିଲା, ମୁଁ ସ୍ୱପ୍ନ ଦେଖିଛି ପାରୁକୁ ବଡ଼ ଡକ୍ଟର କରିବି, ଗୋପାଳକୁ ଆଧୁନିକ ଚାଷୀ କରିବି। ସେଥିପାଇଁ ମୋତେ ଯେତେ କଷ୍ଟ କରିବାକୁ ପଡ଼ିବ ମୁଁ କରିବି। ସେଥିରେ ସେ ରାତିକୁ ବଜାରକୁ ଗଲେ ଏବଂ ବହୁତ ପରିଶ୍ରମ କଲେ। ଲକ୍ଷ୍ମୀ ଗୋଟେ ଦୋକାନ କଲା ଏବଂ ପାରୁ ମଧ୍ୟ ସେହି ଦୋକାନରେ ମାଆଙ୍କୁ ସାହାଯ୍ୟ କରୁଥିଲା ଓ ଗୋପାଳ କ୍ଷେତରେ ବାପାଙ୍କୁ ସାହାଯ୍ୟ କରୁଥିଲା। ଧୀରେ ଧୀରେ ସେମାନଙ୍କର ପ୍ରୟାସର ଫଳ ଆସିଲା। ଶେଷରେ ଦିନେ ପାରୁକୁ ସହରରେ ମେଡ଼ିକାଲ କଲେଜରେ ପଢ଼ିବାକୁ ଯିବାକୁ ପଡ଼ିଲା। ଯିବା ପୂର୍ବରୁ ସେ ବାପାଙ୍କ ହାତ ଧରି କହିଲା, ବାବା, ମୁଁ ଯେତେବେଳେ ଡକ୍ଟର ହେବି ଆପଣଙ୍କ ସ୍ୱପ୍ନ ପୂରଣ ହେବ। ରାମୁ ହସିଲେ, ମୋ ସ୍ୱପ୍ନ ପୂର୍ଣ୍ଣ ହୋଇଗଲା। ଏବେ ତୁମେ ବହୁତ ବଡ଼ ଡକ୍ଟର ହୋଇ ଗାଁରେ ମୋ ନାଁ ରଖିବ।